ତା ଭିତରେ ଇମୋସନ୍ ଅଛି। ଭଏସ୍ କଲଚର୍ ବୋଲି ଗୋଟେ ପାଠ ଅଛି, ଭଏସ୍ ଉପରେ ଅବଜର୍ଭ କରିବା ସେଇଆ ଗୋଟେ ପାଠ ଅଛି। ସେଗୁଡ଼ାକ ମୁଁ ଆକ୍ଚୁଆଲି ପାଇନି କେବେ, ମାନେ ସୁଯୋଗ ପାଇନି ପଢ଼ିବାକୁ, ଆର୍ଟର କିଛି ସୁଯୋଗ ପାଇନି। କେବଳ ଡ୍ୟାନ୍ସ ଶିଖୁଥିଲି ମୋ ଗୁରୁ ଆଶିଷ ସାର୍ଙ୍କ ପାଖରେ। କିନ୍ତୁ ଯେତେବେଳେ ପେଟ ପାଟଣା କଥା ଆସିଗଲା, ସେତେବେଳେ ଭଏସ୍ କଥା, ଭଏସ୍ ଗୋଟେ ହେଉ, ଯେଉଁମାନେ ବ୍ୟାକ୍ଗ୍ରାଉଣ୍ଡରେ ଭଏସ୍ ଦିଅନ୍ତି ଡବିଙ୍ଗ ହେଉ, ସେମାନଙ୍କୁ କିଛି ଚିହ୍ନି ପାରନ୍ତିନି। କିନ୍ତୁ ଆଜି ଦୁନିଆରେ ଗୋଟେ ଭଏସ୍ ଆର୍ଟିଷ୍ଟ ହେବା ତା'ର ଗୋଟେ ମାନେ ଅଲଗା ଜାଗାଟେ। ତେଣୁ ଭଏସ୍ ଆର୍ଟିଷ୍ଟ ଭିତରେ ମୋତେ ସବୁଠାରୁ ଭଲ ଲାଗେ ବୀରନ ମିତ୍ର, ଫକୁ ଭାଇଙ୍କର। ଆଉ ମୁଁ ଏମିତି କରୁ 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 ନିଆଳିରେ ଗୋଟେ ମଲ୍ଟିମିଡ଼ିଆ ଷ୍ଟୁଡ଼ିଓ ଥିଲା, ସେଠି ମୁଁ ଛୋଟ ଛୋଟିଆ ଭଏସ୍ ଦେଲି। ଭଏସ୍ ଦେଉ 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 ସେଇ ଭଏସ୍ରୁ ମୁଁ ଇନକମ୍ କଲି, ତା ଭିତରେ ଅବଜର୍ଭ କରିବିନି। ମୁଁ ଯେଉଁଠି ପଇସା ପାଇପାରୁଛି ତା'ର ଅବଜର୍ଭ କରିବିନି। ଭଏସ୍ର ମେଲୋଡ଼ି ହଉ କି ଯାତ୍ରା ହଉ, ଲୋକ ଆଗ ଧାଡ଼ିରେ ଯେଉଁମାନେ ବସନ୍ତି ସେମାନେ ଆକ୍ଟିଂ କେବଳ ଦେଖନ୍ତି, ଏକ୍ସପ୍ରେସନ୍ ଦେଖିପାରନ୍ତି, ମୋ ମୁହଁରେ କ'ଣ ଅଛି, ମୋ ଆଖିରେ କ'ଣ ଅଛି, ମୋ ଓଠରେ କ'ଣ ଅଛି, ଇଏ ହେଉଛି କ୍ୟାମେରାର କଥା। କିନ୍ତୁ ସେଠି ଭଏସ୍ କଥା ଦିଏ, ହେଇ ହେଇ ଲୋ ହେଇ ହେଇ ଲୋ ଆଇଲା ଲୋ ଆଇଲା ଲୋ ଆଇଲା ଲୋ ବାଘା ଯତିନ ବାଘା ଯତିନ ବାଘା ଯତିନ ଖେଳ କରିବ ଖେଳ କରିବ ଖେଳ କରିବ। ଏଇଟା ଗୋଟେ ଭଏସ୍ର ଗୋଟେ ଜାକିର, ଆମେ ମେଲୋଡ଼ିରେ ଯେମିତି ନମସ୍କାର ମୁଁ ଆସୁଛି ରୁଦ୍ରମନ ଆପଣଙ୍କ ସାମ୍ନାକୁ ଗୋଟେ ତାଳି ହେବ, ଏଇଟା ଗୋଟେ ଅଲଗା। ତା ଭିତରେ ବି ମେଲୋଡ଼ିର ଛଟକଣ୍ଡ ଥାଏ, ଯଦି ତୁମେ ଆଗ ଲୋକ ବହୁତ କ୍ରାଉଡ଼ ଅଛନ୍ତି ସେ କ'ଣ ଆମକୁ ଦେଖିପାରୁଛି ବୟସରେ, ତ ଜି ହଁ ମେରେ ପ୍ୟାରେ ଦୋସ୍ତ ଆପକେ ସାମ୍ନେ ରୁଦ୍ରଦେବ ଫୁଲ ଖିଲେ ଗୁଲସନ ଖିଲେ ଖିଲତି ଦେଖୋ ଚିଡ଼ିଆ ଫୁଲ ଖିଲେ ଗୁଲସନ ଖିଲେ ଖିଲତି ଦେଖୋ ଚିଡ଼ିଆ ମୈଁ ହୁଁ ଆଲଂସ ରୁଦ୍ରଦେବ ଆପକୋ ପ୍ୟାର ଭରି ଶୁକ୍ରିୟା ଜି ହଁ ତମାମ କଲା। ଏଇଆ କହିଲେ ସେ ଲୋକଙ୍କୁ ସେଠି ଶୁଭେ, ମାନେ ତା'ର ଭଏସ୍ଟା ଗୋଟେ ଗୋଟେ ଜାଗାରେ ସେମିତି, ମାନେ ଭଏସ୍ର ଯେମିତି ଆମେ ଫ୍ରେମ୍ରେ ସୁଟ୍ କଲେ ସେଠି ଆସିବ, ମୋତେ କହୁଛି ସେଟା ଗୋଟେ ପାଖାପାଖି କଥା। କିନ୍ତୁ ଭଏସ୍ର ଗୋଟେ ମାନେ ଭଏସ୍ର ଗୋଟେ ଦମ୍ ଥାଏ, ସମସ୍ତଙ୍କ ପାଖରେ ସେ କ୍ୱାଲିଟି ନଥାଏ। ମୁଁ ଭଏସ୍ ଯେତେବେଳେ ଫାଷ୍ଟ ଦେଲି ଆଖି ପଲକରେ ତୁ, ନିତୁ ପ୍ରଡ଼କ୍ସନ୍ ଥିଲା, ଆମ ଡାକିଲା ରବୀନ୍ଦ୍ର ପ୍ରଧାନ ଡାଇରେକ୍ଟର, ସେଥିରେ ଗୋଟେ ମର୍ଡ଼ର ସିନ୍ ଥିଲା, ମୁଁ ସେଠି ଆକ୍ଟିଂ ମୋତେ ବଞ୍ଚାଅ, ଏଇଟା ହେଉଛି ଭଏସ୍ର କଥା। ଭଏସ୍ଟା ଡେଭଲପ୍ କେମିତି ହେବ ମୁଁ ବହୁତ ଲୋକଙ୍କୁ ପଚାରେ, ବହୁତ ଅଛନ୍ତି ମୁଁ ପଚାରନ୍ତି, ଆମର ହେଉଛି ପ୍ରୋନାଉନ୍ସିଏସନ୍ ଅ ଠାରୁ ଲ ପର୍ଯ୍ୟନ୍ତ, ଜିଭ ଲାଗିବନି କେମିତି ଆପଣ ଅ ଆ କହିବେ, ଅ ଅ ହକ ଗ ଘ ହକ ଗ ଘ ଓ ଓ ଖ ଗ ଘ ୱା କ ଖ ଗ ଘ ଙ କ ଖ ଗ ଘ ୱା କ ହ ଗ, ଏଇଟା ହେଉଛି ଆପଣ ଭଏସ୍କୁ ଏଇଠି ରଖିଲେ ମାନେ ୱାର୍ଡ ଥ୍ରୋଟା ଠିକ୍ ଆସିବ, ୱାର୍ଡ ଥ୍ରୋ ଏଇଟା ଆସିବ। ସ ମତଲବ ତାଲବେଶ ତାଳରୁ ଆସିବ, ଦାନ୍ତେ ସ ଦାନ୍ତରୁ ଆସିବ, ମୁଦିନ ସ ହାର୍ଟରୁ ଆସିବ। ଏସବୁ ଅବଜର୍ଭ କରିବା ୱାର୍ଡ, ଦ୍ୟାଟ୍ ଇଜ୍ ଦ ଥ୍ରୋ ଆଉଟ୍ ଅଫ୍ ୱାର୍ଡ଼ସ୍, ଶବ୍ଦ କେମିତି ଆପଣ ଫୋପାଡ଼ୁଛନ୍ତି ତାକୁ ଲୋକ କେମିତି ରିସିଭ୍ କରୁଛନ୍ତି, ଏଇଟା ହେଉଛି ଖେଳ ଥାଏ। ଡବିଙ୍ଗ ବହୁତ ଜାଗାରେ ମୁଁ ଆଡ଼୍ ଡବିଙ୍ଗ କରେ, ଆସିଗଲା ଆସିଗଲା ଆସିଗଲା, ଆରେ କ'ଣ ଆସିଲା, ଆ ଦଶ ଟଙ୍କାରେ ପାଞ୍ଚଟା ଚାମଚ ପାଇବ, ଆମେ ବି କହିପାରିବା ହଁ ଆସିଗଲା ଆସିଗଲା, ସେମିତି କେଉଁଠି କେଉଁଠି କ'ଣ ଧରିବ ଦେଖିବା। ମୁଁ ଏବେ ଗୋଟେ ଡବିଙ୍ଗ ଦେଇଥିଲି, ଭଙ୍ଗା ଲୁହା ଭଙ୍ଗା ଟିଣ ଦଶ ଟଙ୍କାରେ ଦୁଇଟା ଶାଢ଼ୀ ନେଇ ଆଣ ନେଇ ଆଣ, ଦ୍ୟାଟ୍ ଇଜ୍ ହେଉଛି ମାର୍କେଟିଂ। ଆଉ ମୁଁ ସେଭଳି ଅବଜର୍ଭ କରେ ଯେଉଁମାନେ ଟ୍ରେନ୍ ଯାଉଥିଲେ, ଦାନ୍ତିକିଲେ ସେଉ ସେଉ କଫି ଚା, ମାନେ କଥାର ଥ୍ରୋ ଆଉଟ୍, ଜଣେ ଇଚ୍ଛା ହେବ ପିଇବା ପାଇଁ, ଭିକାରୀ ତା ପାଖରୁ ବି ଶିକାରୀ ଅଛି, ଏ ବାବୁ ପାଞ୍ଚ ଟଙ୍କା ଦେ ବାବୁ, ଦ୍ୟାଟ୍ ଇଜ୍ ମାର୍କେଟିଂ। ସେ କେତେ ଆମକୁ ଇମୋସନ୍ କରିପାରୁଛେ, ଆଉ ଜଣେ ଯିବ ଭିକାରୀ ଆସିବେ, ମା ଏ ମା ନମ୍ବେଇ ଦେ ମାଟାକୁ, କାରଣ ତା ଥ୍ରୋ ଆଉଟ୍ଟା ଆମଠେ ବାଜିବାରେ ଅଛି ନା, ସେମିତି ଆଇସ୍କ୍ରିମ୍ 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 ମାନେ ଆଇସ୍କ୍ରିମ୍, ତା ଥ୍ରୋ ଆଉଟ୍ଟା ଆମକୁ ସେମିତି ଭଲ ଲାଗୁଛି ବୋଲି ଆମେ କିଣୁଛେ, ଦ୍ୟାଟ୍ ଇଜ୍ କନେକ୍ଟ ଅଫ୍ ଇମୋସନ୍। ତମେ ଇମୋସନ୍ କେମିତି, ଶବ୍ଦର ଗୋଟେ ଇମୋସନ୍ ଥାଏ, ଆମେ ଧର ଗୋଟେ ଡବିଙ୍ଗରେ ଧର ଗୋଟେ ଛୋଟ ପିଲାଙ୍କର ଦେଖୁଛେ ଗୋଟେ କାର୍ଟୁନ୍ ଫାର୍ଟୁନ୍ ଦେଖୁଛୁ, ଏମିତି ଗୋଟେ ଦେଖନ୍ତୁ ଗୋଟେ ଘରେ ଗୋଟେ ଶୁଆଟେ ପାଳିଛନ୍ତି, ତାକୁ ସିଏ ଯେତେବେଳେ ଓବେଇଲେ ଆମେ କାହିଁକି ଇଏ, ତା ଭିତରେ ଇମୋସନ୍ କେତେ, ବାପା ବାପା ମେଟୋ ମେଟୋ ଓ ଏଡୋ, ତା ଭିତରେ କେତେ ଇମୋସନ୍ ଅଛି ଆମେ ସାଙ୍ଗେ ସାଙ୍ଗେ ଜାଣିଲେ ଯେ ସେ ଗୋଟେ କୁକୁର ଛୁଆଟେ ଆପଣ ପାଳିଥିବେ, ଛୋଟ ଛୋଟ ଛୁଆ ହେରିକ, ତା ଭିତରେ ଇମୋସନ୍ ଅଛି। ଆପଣ ଦେଖିବେ ଅଣ୍ଡିରେ ମାଙ୍କଡ଼ ଆସୁଥିବ ବାଡ଼ିରେ ଖାଉଥିବ, ଆପଣ ଘରେ ଥିବେ ଆସି, ତା ଭିତରେ ଗୋଟେ ଅଛି ଘୋଡ଼ା
ଏସବୁ ଅବଜର୍ଭ ଜିନିଷ ଭଏସ୍ରେ ବହୁତ ଜିନିଷ ଥାଏ। ଆଉ କମ୍ପ୍ଲିଟଲି ଜୟ ଲୋ ଜୟ ମାଆ ଶାରଳା ମମ କଣ୍ଠେ ବସି କରିବୁ ଖେଳା, ଯେଉଁଠି ମାଆ ସାକ୍ଷାତ ବାଗଦେବୀ କଣ୍ଠରେ ବସିବେ ସେ ଅଟୋମେଟିକ ସବୁ ବାହାରିବ। ଏଇଟା ହେଉଛି ରାତିରେ କୁମ୍ଭାଟୁଆ। ବଣି ଚଢ଼େଇ ବଣି ଚଢ଼େଇ ଆଉ ଗୋଟେ ଦେଖିବ ପିଲାମାନେ କ'ଣ ଏମିତି ପିଲାଙ୍କୁ ମାନେ ଏସବୁ ମାନେ ଷ୍ଟେଜ୍ ଉପରେ ପିଲାଙ୍କୁ ଆଟ୍ରାକ୍ସନ୍ କେମିତି କହିଦିଅନ୍ତି। ଦେଖ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଆସିଲେ, ତାଳି ମାର। ଆପଣମାନେ ଖୁସି ତ ମାନେ ଏଇଟା ଉପରେ ଜାହାଜ ବୁଲୁଛି, ତ ଏଗୁଡ଼ା ସବୁ ମାନେ ନିଜକୁ ତୁମକୁ କରିବାକୁ ପଡ଼ିବ, ତୁମେ ଜାଣିବାକୁ ପଡ଼ିବ। ମାନେ ମୁଁ ପିଲାଙ୍କୁ କହିବି ଉପରେ ହେଲିକପ୍ଟର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପାଇଁ ତାଳି ମାର। ପିଲା ଏମିତି ଅନେବେ ଆପଣମାନେ ଖୁସି ତ ପିଲା ତାଳି ମାରି ଅନେଇଥିବେ ଉପରକୁ, ଆଉ ସେଠି ଗୋଟେ ରସଗୋଲା ଝଡ଼ିବ ସେ ଖାଇବେ ଆଉ। ତ ଏଇସବୁ କଳା ଟିକେ ରଖିବାକୁ ପଡ଼ିବ। କୋଇଲିଟା ଆଉ ଗୋଟେ ବାଘ ଅଛି ଚଙ୍ଗ, ବାଘ ଗରମ ଜଙ୍ଗଲ ଭିତରେ ତମେ ଯିବ ମାଲକାନଗିରି କୋରାପୁଟ ନ ସେଠି ଜଙ୍ଗଲ ଭିତରେ ଯିବ, ଏମିତି ସବୁ ଶୁଭୁଥିବ। ଓ ତମ ଲାଗିବ ମୁଁ ଆସିଛି କୋରାପୁଟ, ମୁଁ ଆସିଛି ନବରଙ୍ଗପୁର, ମୁଁ ଆସିଛି ଭବାନୀପାଟଣା, ସେ ଯେଉଁ ଝର ଝର ଝରଣା ତୁମକୁ ଲାଗିବ ମୋତେ ଯେମିତି ମାନେ ଡାକୁଛନ୍ତି ଟିକେ ଆ ଏଇଠି ରହିଯା। ଆଉ ଜାଣିନ ମୋତେ କଟକ ଭୁବନେଶ୍ୱର ମାନେ ମନେ ପଡ଼େନି, ସେତେବେଳେ ଯେତେବେଳେ ଯାଇଥିବି ସୁଟିଂ କରିବାକୁ ମୋତେ ପାହାଡ଼ ଗୋଟେ ଡାକୁଥିବ ସେ ଚଢ଼େଇଟା ବେଶୀ ତମେ ଆଉ ମାଙ୍କଡ଼ ତା ଦେହରେ ଥିବେ ପାତି ମାଙ୍କଡ଼ ଗୋଟେ ଗୋଟେ ଆସି ଖାଉଥିବେ ଭାରି ବଢ଼ିଆ ଲାଗେ। ଏସବୁ ମାନେ ଆକ୍ଚୁଆଲି ଭାଷାର ପ୍ରୟୋଗ, ଭଏସ୍ର ଗୋଟେ ପ୍ରୟୋଗ। ମୁଁ ଗୋଟେ ମାଙ୍କଡ଼ ଦୂରରୁ ମୁଁ ରକ୍ଷା ପାଇଯାଇଥିଲି, ଗୋଟେ ମାଙ୍କଡ଼ଟେ ଗୋଡ଼େଇ ଆସିଲା ମୋତେ ଏମିତି, ମୁଁ ତାକୁ କହିଲି ସିଏ ଭାବିଲା ମୁଁ ଅଣ୍ଡେରେ ମାଙ୍କଡ଼ଟା ପଳେଇଲା ସାଙ୍ଗେ ସାଙ୍ଗେ, ସିଏ ଆସିଲା ମୁଁ ଦେଖିଲି ଆଉଛି ମୋତେ ଗୋଟେ କହିଲେ ସେ ଛିଡ଼ା ହେଇଗଲା ବୋଲେ ସେ ପଳେଇଲା, ସେ ଭାବିଲା ଅଣ୍ଡେରେ ମାଙ୍କଡ଼ଟା ମୋତେ। ଆଉ ଗୋଟେ କ'ଣ ସେଟା ବାଜା ଏଇଟା ହେଉଛି ଆକ୍ଚୁଆଲି ଭଲ ପାଇବା ଲୋକମାନଙ୍କର। ଆଉ ଏସବୁ ଆର୍ଟ ଆସ୍ତେ ଆସ୍ତେ ବାହାରିବ ଯେପର୍ଯ୍ୟନ୍ତ ଯାଏ ଲୋକ ଅଛନ୍ତି। ଆଉ ଯାତ୍ରା ମଞ୍ଚଟା ହେଉଛି ଆକ୍ଚୁଆଲି ଭଏସ୍ର କଥା, ଯଦି ମଞ୍ଚରେ ଭଏସ୍ ନାହିଁ ତାହେଲେ ତୁମେ କିଛି କରିପାରିବନି। ଟେଲିଭିଜନ କଥା ହେଲେ ଅଲଗା, ସିନେମା କଥା ହେଲେ ଅଲଗା, ମଞ୍ଚ ଯେହେତୁ ଯେଉଁମାନେ ମଞ୍ଚ କରିଥିବେ ମଞ୍ଚ, ଆଉ ମୋର ଏଇଟା ପୋଟେନ୍ସିଆଲି ଯେଉଁ ଭଏସ୍ର ପୋଟେନ୍ସିଆଲିଟା ମୁଁ ପାଇଛି ଅଜିତ ଦାସଙ୍କ ଠାରୁ, ମାତ୍ର ଦୁଇଟା ନା ତିନିଟା କ୍ଲାସ୍ ଯାଇଛି, ଦୁଇଟା ନା ତିନିଟା। ମୋର ଗୋଟେ ସାଙ୍ଗ ବିପ୍ଳବ ଅଛି ନେଇକି ଯାଇଥିଲା, ମୋ ପିଠିରେ ଏମିତି ବାଡ଼େଇ ଦେଇଥିଲେ ଥରେ, ସେତିକି ଆଶୀର୍ବାଦ ଅଜିତ ସାର୍ ନାହାନ୍ତି। ଏଇ ଭଏସ୍ର ଯେତିକି ଇଏ ମୋତେ ସବୁବେଳେ କୁହନ୍ତି ତୋ ଭଏସ୍ର ଗୋଟେ କିଛି ଅଛି, ଏଇଟା କର ସେଇଟା କର, ମୁଁ ଦୁଇଥର ତିନିଥର ତାଙ୍କ ସେଠି ବସିଛି ଜାଣିଛି। ଏତିକି ସାର୍ଙ୍କୁ ବହୁତ ମାନେ ଇଏ ମୋତେ
ହୁସେନ ଭାଇ ମୁଁ ଯେତେବେଳେ ଫାଷ୍ଟ ଆଡ଼୍ ଫାଡ଼୍ ମୁଁ ପ୍ରତି ମାସରେ 20-25 ଆଡ଼୍ ଦେଉଛି ଭଏସ୍ ପ୍ରଚାରର ମୋର ଥିବ ମେଡ଼ିସିନ୍ ହେଉ ଲୁଗା ଦୋକାନ ହେଉ ଯାହା ବି ହେଉଥିବ ଶୁଣନ୍ତୁ ମେଡ଼ିସିନ୍ ଧର ମେଡ଼ିସିନ୍ ଧର ଆସିଗଲା ଆପଣଙ୍କ ଅଞ୍ଚଳକୁ ନୂଆ ଡକ୍ଟରଙ୍କୁ ନେଇକି ଆସୁଛନ୍ତି ଗୌରୀ ମେଡ଼ିସିନ୍ ଷ୍ଟୋର୍ ଆପଣ ଭୁଲିବେ ନାହିଁ ଆସିବେ ନିଶ୍ଚିତ ଆସିବେ ଧର ମେଡ଼ିସିନ୍ ଷ୍ଟୋର୍ ଗୋଟେ ହେଲା ଧର ଆଉ ଗୋଟେ ସ୍ୱାଗତମ ଏକ୍ସ ୱାଇ ଜେଡ୍ ନାଁ ଯାହା ହଉ ଆପଣଙ୍କ ଅଞ୍ଚଳରେ ଏମିତି ବି ଗୋଟେ ଦେଇଛି ଆମର ରୁହି ଇଭି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ନୂଆ ବାଇକ୍ ଷ୍ଟାଇଲିଷ୍ଟ କେବେ ଆସିବେ ଆପଣଙ୍କ ଏହିସବୁ ଜିନିଷ ଫୋନେଟିକ୍ ସେନ୍ସ କଥା ଆଉ କହିବା ଦରକାର ଆଉ ମୁଁ ତା ଭିତରେ ବହୁତ ତର୍ଜମା କରେ ଆନାଲିସିସ୍ କରେ କାରଣ ଭଏସ୍ଟା ମଣିଷର ଏଇଟା ହଉ ସବୁକିଛି ଆଉ ଗୋଟେ ମୁଁ ଜଣ ସହିତ ମିଶିଥିଲି 15 minutes ପାଇଁ ନଦୀନ ଶ୍ରବଣଜୀ ଯେଉଁ ଶ୍ରବଣଜୀ ଶ୍ରବଣ କୁମାର ଆସିଥିଲେ ମାନେ ଚାଲିଗଲେ ପଚାରିଥିଲେ ଭଏସ୍ରେ ଯଦି ଆପଣଙ୍କ ଏସିଡ଼ିଡ଼ି ରହିଗଲା ମାନେ ଏଇଠି ରହିଗଲା ଯଦି ଆପଣଙ୍କ ଲାଳ ଏସିଡ଼ିଡ଼ି ଆଉ ଭଏସ୍ ହେବନି ସେଇଥିପାଇଁ ସକାଳୁ ଉଠିକିରି ବ୍ରସ୍ରେ ଏଇ ଥମ୍ଟାକୁ ମୁଁ ଭିତରେ ପୁରା ପୁରି ସବୁଦିନ ପୁରେ ସବୁଦିନ ଏମିତି ଏମିତି କରିକି ଏ ଜିନିଷଟା ପୁରା କ୍ଲିଅର୍ କରେ ଏଠି ଯଦି କଫ ରହିଗଲା ଆପଣଙ୍କର ତାହେଲେ ଭଏସ୍ ପାଠ ସରିଗଲା ଅଟା ଶିଖିବ ଆଟା ଯଦି କହୁଥିବେ ଏମିତି ଶୁଭିବ ତେଣୁ ସେଇଥିପାଇଁ ସିଙ୍ଗର୍ମାନେ ମାନେ ଭଏସ୍ଟାକୁ ସବୁବେଳେ ଭଲରେ ରଖନ୍ତି ଆଉ ବହୁତ ଭଏସ୍ଟା ହେଉଛି ଏଇଟା ଗୋଟେ 3 ନଳୀ ଭିତରେ କଥା ଆଉ ଆକୁ ମୁଁ ବହୁତ ସାହିତ୍ୟିକ ରଖେ ପବନରୁ କାରଣ ଆକୁ ନେଇ ଆମେ ବଞ୍ଚିବୁ ନା ତେଣୁ ତାକୁ ସାହିତ୍ୟ ରଖେ ଆଉ ପ୍ରତିଦିନ ବଡ଼ ପାଟିରେ ପେପର୍ ପଡ଼େ ମାନେ ଓଡ଼ିଆ ସହିତ ଅ ଆ ହସେ ଦୀର୍ଘ ସୁଦୁ ଗୁରୁ ରେ କ ଖ ଗ ଘ କା ଖା ଘ ଘା ଉ ଆ ଚ ଛା ଝ ଝାଣ ଟ ଠ ଭ ଭ ଏମିତି ପୁରା ସବୁ ଶବ୍ଦଟା ଯେମିତି କ୍ଲିଅର୍ ହେବ ଶବ୍ଦଟା ଯଦି ଭଏସ୍ରୁ କ୍ଲିଅର୍ ହେଲା ଠକିନା ଲାଗିଯିବ ମାନେ ଧର ଆପଣ ଯାତ୍ରାରେ ଧର ଯାତ୍ରାର ମୁଁ କେବେ କମେଣ୍ଟ କରେନି ଯାତ୍ରା ଆର୍ଟିଷ୍ଟଙ୍କୁ ସେମାନଙ୍କୁ ବହୁତ ମାନେ ସେ ଯାତ୍ରା ଆର୍ଟିଷ୍ଟଙ୍କୁ ମାନେ ନମସ୍କାର ସେମାନେ ବହୁତ ଖଟନ୍ତି ସେଇ ପିସ୍ରେ ତାଙ୍କୁ କେବେ କମେଣ୍ଟ ମୁଁ କରେନି କିନ୍ତୁ ସେ ପାଠ ହେଉଛି ସେଇଆ ଏ ମିତା ମୁଁ ତୁମକୁ ଭଲ ପାଏ ମିତା ତମେ ଯଦି ମୋତେ ଭଲ ନ ପାଇବ ମୋ ଜୀବନଟାକୁ ମୁଁ ହାରିଦେବି ମିତା ମୋ ଜୀବନଠାରୁ ମୁଁ ତୁମକୁ ଅଧିକା ଭଲ ପାଏ ମିତା ଏ ମିତା ତାଙ୍କର ଯେଉଁ ଆୱାଜ ଯେଉଁ ଯାଏ କରେ ଏ ମିତା ସେ କ'ଣ ଲୋକ ତାକୁ ଶୁଣିବେ ସେ ମିତାଟା ସେଠି ବାଜିବ ଲୋକ ଜାଣିବେ ମିତା ଗୋଟେ କ'ଣ ସେଇଟା ଆମେ ଯେଉଁ ସିନେମାର ଗା ଏ ମିତା ସେ ଆମେ ତାଙ୍କର ମିତା ଟାୱାରଟାକୁ ବଢ଼େଇ ଦିଅନ୍ତି ଆମେ ଏଇଠି କହିବା ମିତା ମୁଁ ତୁମକୁ ଭଲ ପାଏ ତୁମେ ଯଦି ମୋତେ ଧୋକା ଦେବ ମୁଁ କେମିତି ବଞ୍ଚିବି କାରଣ ଆମେ ଏତିକି ଫ୍ରେମ୍ ଭିତରେ ରହୁ ଏତିକି ଫ୍ରେମ୍ ଆମ ଆଖି କାନ ନାକ କଥା କହେ ହେଁ ତେଣୁ ଇଏ ଭିତରେ ମେଲୋଡ଼ିରେ ଯଦି କହିବି ମିତା ମେଲୋଡ଼ିରେ ଅଳ୍ପ ଲୋକ 5,000 କି 5,000 ମିତା ମୁଁ ତୁମକୁ ଭଲ ପାଏ ମିତା ଏଇଟା ସେଇ ସେଇଥିରେ ବି ଅଛି ଆହୁରି ମେଲୋ ଅଛନ୍ତି ଏ ମିତା ମୁଁ ତୁମକୁ ଭଲ ପାଇ ତୁମେ ଜାଣିପାରୁନ ସେ ନାହିଁ ଓଠ ଫୋଟ ସବୁ ପୁରା ଖୁଙ୍କାର ଫୁଙ୍କାର ପୁରା ପଳେଇ ଆସିକିରି ପୁରା ଛିଟିପିଟି ହେଇଯିବ ଏଇଟା ହେଉଛି କ'ଣ କହିଲେ ଦର୍ଶକଙ୍କୁ ଦେଖିକିରି ଆଉ ସେ ପାଠ ହେଉଛି ସେଇଆ କାହାକୁ ଏଇଠି ମୁଁ କମେଣ୍ଟ କରୁନାହିଁ ଏ ପାଠଟି ହେଉ ସେଇଆ କାରଣ ଆମେ ସେ ଜାଗାକୁ ଯାଇ ଗଲାବେଳକୁ ବି କଷ୍ଟ ସେମାନେ ସେମାନଙ୍କ ଦୌଡ଼ରେ ଅଛନ୍ତି ଟିଭି ଆର୍ଟିଷ୍ଟ ବି ତାଙ୍କ ଦୌଡ଼ରେ ଅଛନ୍ତି ଯାତ୍ରା ଆର୍ଟିଷ୍ଟ ତାଙ୍କ ଦୌଡ଼ରେ ଅଛନ୍ତି ସିନେମା ଆର୍ଟିଷ୍ଟ ତାଙ୍କ ଦୌଡ଼ରେ ଅଛନ୍ତି ସମସ୍ତେ ସମସ୍ତଙ୍କୁ ଦୌଡ଼ରେ ଅଛନ୍ତି କିନ୍ତୁ ମୋର କହିବା କଥା ତୁମେ ସିନେମା ଦେଖ 2.5 ଘଣ୍ଟା ଯାତ୍ରା ବି ଦେଖ 4 ଘଣ୍ଟା ମେଲୋଡ଼ି ଦେଖ 3 ଘଣ୍ଟା ଦର୍ଶକକୁ ଯଦି ବାନ୍ଧି ପାରିଲ ୟୁ ଆର୍ ଏ ଗୁଡ଼୍ ଆକ୍ଟର ଆଉ ଦର୍ଶକ ଯଦି ମଝିରେ ପ୍ୟାଣ୍ଟ ପୁରା ମାନେ ଚେନ୍ ପରିସ୍ରା କରିବାକୁ ଯାଉଥିବ ପୁଣି ରହୁଥିବ କ'ଣ କହୁଛି କି ଯଦି ପଳେଇଲା ପରିସ୍ରା କରିବାକୁ ତୁମେ ଫେଲ୍ ସିଏ ସେଇଠି ଛିଡ଼ା ହେବ 3 ଘଣ୍ଟା ଦେଖ ବାଦାମ ମଞ୍ଜି ପାଟିରେ ପକେଇଥିବ ସିନେମା ଆଉ ଆସିବନି ଦେଖୁଥିବ ସେମିତି ଆଉ ପକେଇ ପାରୁଥିବ ସିଏ ବାନ୍ଧି ହେଇକି ଅଛି ଯାତ୍ରା ସିଏ ୱାନ୍ ପାସ୍ କରିବାକୁ ଯାଇପାରିବନି ମେଲୋଡ଼ି 3 ଘଣ୍ଟା ସେ ଛିଡ଼ା ହେଇ ଦେଖିବ ଫୋନ୍ ଉଠେଇକି କଥା ବି ହେଇପାରିବନି ସେମିତି ତୁମକୁ ହେବାକୁ ହେଲେ ଏସବୁ କଳାକୁ ସାଧନ କରିବାକୁ ପଡ଼ିବ ଲୋକଙ୍କୁ ବାନ୍ଧିକି ରଖିବା ଦରକାର ତୁମେ ଯାହା କର ମେଲୋଡ଼ି କର ସିରିଏଲ୍ କର ଯାତ୍ରା କର ଫିଲ୍ମ କର ଯଦି ଦର୍ଶକକୁ ବାନ୍ଧିକି ନ କରି ମାନେ ଦର୍ଶକକୁ ବାନ୍ଧିକି ନ ରଖିପାରିଲ ଦର୍ଶକଙ୍କୁ ଯଦି ଅଭିନୟ ଦ୍ୱାରା ଯଦି ବାନ୍ଧି ନ ପାରିଲ ୟୁ ଆର୍ ଫେଲୁଅର୍ ପୁରା ଅନ୍ସକ୍ସେସ୍ ମୁଁ ବି କେତେ ଜାଗାରେ ଦେଖିଛି ଆଉ ମୁଁ ବି ନିଜେ କରି ମାନେ କୁହେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦିଏ ଦେଖୁଛି ଗୋଟେ ଲୋକ ଉଠିକି ପଳେଇଲା ତ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି ସେଠି ଆଉ କାହା କଥା ଶୁଣେନି ଲୋକ ଆମର ବାନ୍ଧି ହେଇ ରହିଲେ ଆମ ପଇସା ମିଳିବ
ଲୋକ ଯଦି ବାନ୍ଧି ହେଇ ନ ରହିଲେ ତୁମେ ଯେତେ ଗୁଡ଼ ଫିଲ୍ମ ଡିରେକ୍ଟର ହୁଅ, ଫିଲ୍ମ ଆର୍ଟିଷ୍ଟ ହୁଅ, ଯାତ୍ରା ଯେତେ ଯଦି ଲୋକ ଉଠିକି ପଳେଇଲେ ମାଇନସ୍, ୟୁ ଆର୍ ଜିରୋ। ଆଉ ଗୋଟେ କ'ଣ ନୂଆଟେ ତିଆରି କର, ନୂଆଟେ କ'ଣ ରିସର୍ଚ୍ଚ କର, ନହେଲେ ମୁଁ ସବୁବେଳ ପାଇଁ ନୂଆଟାକୁ ସବୁବେଳେ ରିସର୍ଚ୍ଚ କରେ, କ'ଣ କରିବି କ'ଣ ନାହିଁ, କ'ଣ କରିବି, ଲୋକଙ୍କ କତିରେ ବାନ୍ଧି ହେଇ ରହିବା ଦରକାର। ସେ କଳା କୌଶଳ ତୁମ ଗୁରୁମାନଙ୍କ ଠାରୁ ତୁମେ ଅବଜର୍ଭ କରିବା ଦରକାର। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। घर हो या रेस्टोरेंट, मुझे विश्वास है मेरी बेटी के जबान के छुटकारे। परिचय मसाला, जायका ऐसा माँ के हाथों जैसा।